ଫୁଟୁନି କଟକ ଦୁର୍ଗା ପୂଜା ମୂର୍ତ୍ତି ବିବାଦ। ସିପିଙ୍କ ନିର୍ଦ୍ଦେଶ ନେବାକୁ ନେଇ ତେଜିଛି ବିବାଦ। ପରାମର୍ଶଦାତା ଓ ସିପିଙ୍କ ନୋଟିସରେ ରହୁନି ତାଳମେଳ। ଦୁର୍ଗା ପୂଜା ଓ ଅଳ୍ପ ଦିନ ବାକି ରହିଥିବା ବେଳେ କଟକରେ ତୁଟୁନି ମୂର୍ତ୍ତି ନିର୍ମାଣ ବିବାଦ। ପୋଲିସ କମିଶନରଙ୍କ ନୂଆ ନିର୍ଦ୍ଦେଶନାମା ପରେ ପୁଣି ତେଜିଛି ବିବାଦ। ହାଇକୋର୍ଟରେ ଏନେଇ ରାସ୍ତା ସଫା ହୋଇଥିଲେ ମଧ୍ୟ ପୋଲିସ କମିଶନରଙ୍କ ନୂଆ ନିର୍ଦ୍ଦେଶନାମା ପୁଣି ନୂଆ ବିବାଦର ଆରମ୍ଭ ହୋଇଛି। ପୋଲିସ କମିଶନର ଦାୟିତ୍ୱ ଦେଇଥିବା ତିନି ଜଣ ପରାମର୍ଶଦାତାଙ୍କ ଅନୁମତି କ୍ରମେ ମାଙ୍କ ବେଲ ବରଣୀ ଓ ପ୍ରାଣ ପ୍ରତିଷ୍ଠା ଯାଏଁ ମୂର୍ତ୍ତିର ଉଚ୍ଚତା ଓ ଆକାରରେ ପରିବର୍ତ୍ତନ କରାଯାଇପାରିବ। ଏହି ପରାମର୍ଶଦାତା ଭାବେ ରହିଛନ୍ତି ମୂର୍ତ୍ତି କାରିଗର ପ୍ରଦୀପ ବେହେରା ଏବଂ ଦୁଇ ଜଣ ପୂଜକ ମନୋଜ ପଣ୍ଡା ଓ ରାଜକିଶୋର ଶତପଥୀ। କିନ୍ତୁ ପୋଲିସ କମିଶନର ଏନେଇ ପୂଜକ ମନୋଜ ପଣ୍ଡା ଓ ମୂର୍ତ୍ତି କାରିଗର ପ୍ରଦୀପ ବେହେରାଙ୍କ ସହ ନା ଆଲୋଚନା କରିଛନ୍ତି ନା ଏହି ତାଲିକାରେ ସେମାନଙ୍କ ନାଁ ରହିଛି ବୋଲି ସେ ଜାଣିଛନ୍ତି। ନା ନା ମୁଁ ଜାଣି ମୁଁ ତ ଏବେ ଶୁଣିଲି କାଲି ଜଣେ ପଚାରେ ମୁଁ କହିଲି ମୁଁ ତ କିଛି କହିନି ବୋଧେ ମନୋଜ ପଣ୍ଡା ଆଉ କିଏ ହେଇଥିବ ମୁଁ ଆପଣମାନେ ଏବେ ଯେ ନା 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 ମୁଁ କହିନି ଆଜ୍ଞା ଆପଣମାନେ ସିପିଙ୍ଗ ପଚାରି ପାରିବେ। ଆଜ୍ଞା ମୋ ସାଙ୍ଗେ ତ ସେମିତି କିଛି କେହି ମାନେ ଯୋଗାଯୋଗ କରୁନାହାନ୍ତି କଥା ବି ହେଇନାହାନ୍ତି। ମୋତେ କମିଟିବାଲା କହିଲେ ଆମର ଏଇଆ କଥା ହେଇଛି ଯେ 4-4 ଫୁଟ ଭିତରେ ଦୁର୍ଗା ମାଆଙ୍କର ମୂର୍ତ୍ତି ତିଆରି ହେବ, ଅଧିକା ହେବନି, ଯେହେତୁ କି ତାଙ୍କର 7-8 ଫୁଟ ହାଇଟ୍ର ହୁଏ, ତେଣୁକରି ଆମେ ସେଇ ଅନୁସାରେ ଆମେ ମୂର୍ତ୍ତି ତିଆରି କଲୁ। ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ସିପିଙ୍କ ନୋଟିସ ଓ ପରାମର୍ଶଦାତାଙ୍କ ମଧ୍ୟରେ ରହୁନି ତାଳମେଳ। ସେପଟେ ଏତିକିରେ ସୀମିତ ନାହିଁ ସିପିଙ୍କ ରିପୋର୍ଟ ବିବାଦ। ହାଇକୋର୍ଟରେ ଭୁଲ ତଥ୍ୟ ଦାଖଲ କରିଛି କମିଶନରେଟ୍ ପୋଲିସ। ମୂର୍ତ୍ତି ନିର୍ମାଣ ନ କରି କୋର୍ଟରେ ମଣ୍ଡପରେ ମୂର୍ତ୍ତି ରହିଥିବା କଥାକୁ ଉଲ୍ଲେଖ କରାଯାଇଛି। ହାଇକୋର୍ଟ ନିର୍ଦ୍ଦେଶ ମୁତାବକ ବୁଧବାର ସନ୍ଧ୍ୟା 7 ସୁଦ୍ଧା 4 ଫୁଟର ଉଚ୍ଚତା ମୂର୍ତ୍ତି ଆବେଦନ କରିଥିବା ପୂଜା କମିଟିକୁ ମଧ୍ୟ ଅନୁମତି ପ୍ରଦାନ କରିନାହାନ୍ତି ପୋଲିସ କମିଶନର, ଯାହାଫଳରେ ବଡ଼ ମୂର୍ତ୍ତି ଗଠନ କରିଥିବା ପୂଜା କମିଟିକୁ ଲାଗିଛି ବଡ଼ ଝଟକା। ଏଭଳି ଏକ ନିର୍ଦ୍ଦେଶ ନେବାକୁ ଚ୍ୟାଲେଞ୍ଜ କରି ପୁଣି ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ବାଲୁ ବଜାର ପୂଜା କମିଟି। ଅପରପଟେ କଟକରେ ପୂଜାକୁ ନେଇ କୌଣସି ବିବାଦ ନଥିବା କହିଛନ୍ତି କଟକ ଡିସିପି। ଆମେ ରିଟ୍ ଫାଇଲ୍ କରିବୁ, ରିଭ୍ୟୁ ଫାଇଲ୍ କରିବୁ, ରିଭ୍ୟୁରେ ମୋ ଯେଉଁ ମନ୍ତବ୍ୟ ଦେଇଛନ୍ତି ଚିଫ୍ ଜଷ୍ଟିସ୍, 28 ତାରିଖରେ ମୁଁ ସହମତି ପ୍ରଦାନ କରିଥିଲି, ସେଇଟା ମୁଁ ପୁରା ପ୍ରାଞ୍ଜଳ ଭାବେ କୋର୍ଟ ସାମ୍ନାରେ ତଥ୍ୟ ରଖିବି। ପୂଜା ଉପରେ ବର୍ତ୍ତମାନ କୌଣସି ବି ଡିସ୍ପ୍ୟୁଟ୍ ନାହିଁ, ସବୁ ପୂଜା କମିଟିକୁ ଆମ ତରଫରୁ ମେସେଜ୍ ଦିଆଯାଇଛି କି ଯେଉଁ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରନ୍ତୁ ଆଉ ସେ ଅନୁସାର ତାଙ୍କର କାମ କରନ୍ତୁ। ବଡ଼ ମୂର୍ତ୍ତି ସାର୍ ଯେଉଁ ଟିକେ କୁହାଯାଇଛି ନାହିଁ, ବର୍ତ୍ତମାନ ସବୁ ମ୍ୟାଟର୍ ସବୁ କ୍ଲିୟର୍ ହୋଇଯାଇଛି, ତାକୁ ନେଇକି ଏବେ କୌଣସି ବି ଇଏ ନାହିଁ। ସମସ୍ତେ ଯେଉଁ ବି ଇନ୍ଷ୍ଟ୍ରକ୍ସନ୍ ଆସିଛି ତାକୁ ପାଳନ କରିକି ମୂର୍ତ୍ତି ନିର୍ମାଣ କରିବେ ପୂଜା କରିବେ। ମାଙ୍କ ପୂଜା ଓ ଅଳ୍ପ ଦିନ ରହିଥିବା ବେଳେ କଟକରେ ଦୁର୍ଗା ପୂଜାକୁ ନେଇ ତୁଟୁନି ବିବାଦ, ଯାହାକୁ ନେଇ ଅନେକ କମିଟି ଦ୍ୱନ୍ଦ୍ୱରେ ରହିଥିବା ବେଳେ ସାଧାରଣ ଭକ୍ତ ମଧ୍ୟ ବେଶ ମର୍ମାହତ ହେଉଛନ୍ତି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।